ଓଭେଡ୍ କ୍ଷୀର ଦର ବୃଦ୍ଧି ପରେ ପୁଣି ବଢ଼ିବ ଦୁଗ୍ଧଜାତୀୟ ସାମଗ୍ରୀ ଦର। ଆସନ୍ତା ମେ 1 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ରେଟ୍। ଦୁଗ୍ଧଜାତୀୟ ସାମଗ୍ରୀ ଦର ବୃଦ୍ଧି ପରେ ବଢ଼ିବ ମିଠା ଦର। ଏ ବର୍ଦ୍ଧିତ ଦର ଲାଗୁ କରାଯିବ ବୋଲି କହିଛନ୍ତି କଟକ ଦୁଗ୍ଧଜାତ ବ୍ୟବସାୟୀ ସଂଘ। ସଂଘ ଧାର୍ଯ୍ୟ ହୋଇଥିବା ନୂଆ ଦର ମୁତାବକ ଛେନା କେଜି ପ୍ରତି 20 ଟଙ୍କା ବୃଦ୍ଧି ପାଇ ଏଣିକି କେଜି ପ୍ରତି 195 ଟଙ୍କାରେ ବିକ୍ରି ହେବ। ସେହିପରି ପନିର କେଜି ପ୍ରତି 30 ଟଙ୍କା ବୃଦ୍ଧି ପାଇ 255 ଟଙ୍କା, କଞ୍ଚା ଖୁଆ କେଜି ପ୍ରତି 60 ଟଙ୍କାରେ ବୃଦ୍ଧି ପାଇ 320 ଟଙ୍କାରେ ବିକ୍ରି ହେବ। ଗୋଖାଦ୍ୟ ସହିତ ଓମ୍ଫେଡ୍ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି, ତେଣୁ ଏ ଦର ବୃଦ୍ଧି ପାଇଛି। ଯେତେବେଳେ ଦୁଗ୍ଧର ଦର ବଢ଼ିଲା 4 ଟଙ୍କା, ତେଣୁ ବାଧ୍ୟ ହୋଇକି ଆମେ ଦୁଗ୍ଧରୁ ଯେଉଁ ଜିନିଷ ଉତ୍ପାଦନ ହେଉଛି, ସେ ଛେନା ହଉ, ପନିର ହଉ, ଖୁଆ ହଉ, ଏ ସମସ୍ତର ଦର ବୃଦ୍ଧି କରିବା ପାଇଁ ଆମେ ବାଧ୍ୟ ହେଲୁ। ତତ୍ସହିତ ଆଜି ଗୋଖାଦ୍ୟର ଦର ମଧ୍ୟ ବଢ଼ିଛି ଏବଂ ଆମର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଦର ରହିଛି ତା'ର ବି ଦାମ୍ ବଢ଼ିଛି। ତା ସହିତ ଆମେ ଟ୍ରାନ୍ସପୋର୍ଟିଂ ଆମେ ଯେଉଁ ଗାଡ଼ିରେ ଆଣିକି ଏଠି ବ୍ୟବସାୟ କରୁଛୁ ତା'ର ମଧ୍ୟ ଦର ବଢ଼ିଛି। ଆମେ ଛେନା ଦର 175 ଟଙ୍କା ଥିଲା, 20 ଟଙ୍କା ବୃଦ୍ଧି କରି 195 ଟଙ୍କା କରିଛୁ ନୂତନ ଦର, ଏବଂ ପନିର ଦର 225 ଟଙ୍କା ଥିଲା, 30 ଟଙ୍କା ବୃଦ୍ଧି କରି 255 ଟଙ୍କାରେ ନୂଆ ଦର ଧାର୍ଯ୍ୟ କରାଯାଇଛି, ଏବଂ କଞ୍ଚା ଖୁଆ ଯେଉଁଟା ଆମର ଥିଲା 260 ଟଙ୍କା, 60 ଟଙ୍କା ବୃଦ୍ଧି କରି 320 ଟଙ୍କା ନୂଆ ଦର। ଏଇଟା କେବଳ ପାଇକାରୀ ଦର, ହୋଲସେଲ୍ ଦର, ଆକୁ ଛାଡ଼ିଦେଲେ ଆପଣଙ୍କର ବିଭିନ୍ନ ଇଏରେ ରହିଛି ତାର ଖୁଚୁରା ଦର ମଧ୍ୟ ଅଧିକା ହେଇପାରେ। ଦୁଗ୍ଧଜାତ ସାମଗ୍ରୀର ଦର ବୃଦ୍ଧି ନେଇ ଘୋଷଣା ହେବା ପରେ ଦୁଗ୍ଧଜାତ ସାମଗ୍ରୀ ବ୍ୟବହାର କରି ମିଷ୍ଟାନ୍ନ ପ୍ରସ୍ତୁତ କରୁଥିବା ମିଠା ବ୍ୟବସାୟୀମାନେ ମିଷ୍ଟାନ୍ନର ଦର ବୃଦ୍ଧି କରିବେ ବୋଲି ସ୍ପଷ୍ଟ କରିଛନ୍ତି। ବଡ଼ କଥା ହେଉଛି ଦୁଗ୍ଧଜାତ ସାମଗ୍ରୀର ଦର ବଢ଼ିବ, ମିଷ୍ଟାନ୍ନ ଦର ସେହି ପରିମାଣରେ ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। ପୂର୍ବରୁ ମହଙ୍ଗା ମାଡ଼ର ଶିକାର ହୋଇଆସୁଥିବା ଗ୍ରାହକ ମିଷ୍ଟାନ୍ନ ବିଶେଷ କରି ଛେନା ପନିର ଦର ବୃଦ୍ଧି କଥା ଶୁଣି ଚିନ୍ତାରେ ପଡ଼ିଛନ୍ତି। ମିଠା ଦୋକାନରେ କ୍ଷୀର ଛେନାର କାମ, କ୍ଷୀର ଛେନା କ୍ଷୀର ବଢ଼ିବ ମାନେ ସବୁ ଜିନିଷ ବଢ଼ିବ, ଯେଉଁ ହାରରେ ବଢ଼ିବ ଦୋକାନୀ ସେଇ ହିସାବରେ ରେଟ୍ଟା ବଢ଼ିବ, ସବୁ ଜିନିଷର ରେଟ୍ ବଢ଼ିବ, ଛେନା ରେଟ୍ ବଢ଼ିବ, ପନିର ରେଟ୍ ବଢ଼ିବ, ମିଠା ରେଟ୍ ବଢ଼ିବ, ସବୁ ଜିନିଷର ରେଟ୍ ବଢ଼ିବ, ପ୍ରୋବ୍ଲେମ୍ ହେବ, ନିଶ୍ଚୟ ପ୍ରୋବ୍ଲେମ୍ ହେବ, ଟିକେ ରେଟ୍ ହଠାତ୍ ବଢ଼ିବ, ସବୁ ଜିନିଷ ତ ବଢ଼ୁଛି କିନ୍ତୁ ଇଏ ଜିନିଷ ବଢ଼ିଲେ ବି ଲୋକ ସବୁ ଜିନିଷ ବଢ଼ି ବଢ଼ି ଚାଲିଛି ନା, ଫାଇଟିଂ ଉପରେ ପ୍ରଭାବ ପଡ଼ିବ। ଏହି ସମୟରେ ଏଇ ଯେଉଁ ଶାକାହାରୀ ଲୋକଙ୍କ ପାଇଁ ଯେଉଁ ଖାଦ୍ୟ ଟିକେ, ପନିର ଟିକେ, ଯେଉଁ ଛେନା ଟିକେ, ଯେଉଁ ଖୁଆ ଟିକେ, ଏଗୁଡ଼ା ନିହାତି ଭାବରେ ରେଟ୍ ଦର ବୃଦ୍ଧି ହେଲେ ନିହାତି ଭାବରେ ପ୍ରଭାବ ପଡ଼ିବ, ଆଉ ସିଧା ଇଏ ପେଟ ଉପରେ ଇଏ ଲାତ କହିଲେ ବି ଅତ୍ୟୁକ୍ତି ହେବନି। ରୋଷେଇ ଘର ଉପରେ ଆମ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ଲୋକଙ୍କ ପାଖରେ ନିହାତି ଭାବରେ ଇଏ ଆମେ ସଫର ହେବୁ ବା ନିହାତି ଭାବରେ ପ୍ରଭାବିତ ହେବୁ। ଏହି ନୂଆ ଦର କଟକ ଜିଲ୍ଲା ସମେତ କଟକରୁ ଯାଉଥିବା ସାମଗ୍ରୀ ଅନ୍ୟ 5 ଜିଲ୍ଲାରେ ଲାଗୁ ହେବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।